ଭୀଷଣ ବାତ୍ୟାର ରୂପ ନେଇଛି ବାତ୍ୟା ମିଗଜୋମ୍। ଉତ୍ତର ଉତ୍ତର ପଶ୍ଚିମ ଦିଗରେ 8 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା। ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ ଘଣ୍ଟାକୁ 90ରୁ 100 କିଲୋମିଟର ରହିବ। ପ୍ରଭାବରେ ତାମିଲନାଡ଼ୁର ବିଭିନ୍ନ ସ୍ଥାନରେ ବର୍ଷା ସହିତ ପବନ ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ବି ବର୍ଷା ଆରମ୍ଭ ହୋଇଯାଇଛି। କାଲି ମଧ୍ୟାହ୍ନ ସମୟରେ ଆନ୍ଧ୍ରର ନେଲୋର ଏବଂ ମଛଲିପଟନମ୍ ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ। ଆଜିଠୁ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ 5 ତାରିଖରେ ପ୍ରବଳ ବର୍ଷିବ। 7 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସର୍ବାଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ପବନର ଭୟ ନଥିଲେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଚାଷ ନଷ୍ଟ ହେବାର ଆଶଙ୍କା ଥିବାରୁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ କରାଯାଇଛି। ଧାର କରଜ କରି 1 ଏକର ଜମିରେ ଧାନ ଚାଷ କରିଥିବା ଚାଷୀ ବି ଚିନ୍ତାରେ, କାରଣ ସେମାନେ କିଭଳି ଭାବରେ ଏହା ଶୁଝିବେ ତାକୁ ନେଇ ଚିନ୍ତାରେ ବସିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ପୁଡୁଚେରୀ ପାଇଁ 18ଟି ଟିମ୍ ନିଯୁକ୍ତ କରାଯାଇଛି। ତେବେ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଚେନ୍ନାଇର ଦୃଶ୍ୟ। ସେଠି ବର୍ତ୍ତମାନ ବାତ୍ୟାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯାହା ଖବର ଆସି ପହଞ୍ଚୁଛି ଯେ ବାତ୍ୟା ମିଗଜୋମ୍ ପ୍ରଭାବରେ ତାମିଲନାଡ଼ୁର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଖାସ କରି ରାଜଧାନୀ ଚେନ୍ନାଇ କଥା ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ରାସ୍ତାଘାଟରେ ପାଣି ରହିଛି ଏବଂ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗଛ ପଡ଼ିଛି, ଟ୍ରେନ୍ ଲାଇନ୍ରେ ମଧ୍ୟ ପାଣି ଜମି ରହିଛି, ଯିବା ଆସିବାରେ ଅସୁବିଧା ହେଉଛି। କେବଳ ସେତିକି ନୁହେଁ, ଏୟାରପୋର୍ଟ କଥା କୁହନ୍ତୁ, ରେଲୱେ ଷ୍ଟେସନ୍ କଥା କୁହନ୍ତୁ, ସବୁଠି ପାଣି ହିଁ ପାଣି। ଯାତ୍ରୀ ସେବା ବ୍ୟାହତ ହୋଇଛି, ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଟ୍ରାଫିକ୍ ବ୍ୟବସ୍ଥା କଥା ଆପଣମାନେ ଦେଖିପାରୁଛନ୍ତି। ଚେନ୍ନାଇରେ ଏ ହେଉଛି ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହୋଇଛି ତା ପରର ସ୍ଥିତି। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।